ହ୍ୟାଲୋ ଏଭ୍ରିୱାନ୍ ଷ୍ଟଡ଼ିଜ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ ଆଜି ଆମେ ପଢ଼ିବା ଭୌତିକ ପର୍ଯ୍ୟାବରଣ ପାର୍ଟ ଟୁ ଭୌତିକ ଜୈବିକ ଭେଦେନ ପର୍ଯ୍ୟାବରଣମ୍ ଦୁଇବିଧମ୍ ଭୌତିକ ଜୈବିକ ଭେଦେନ ଅର୍ଥାତ୍ ଭୌତିକ ଏବଂ ଜୈବିକ ଭେଦରେ ପର୍ଯ୍ୟାବରଣମ୍ ଦୁଇବିଧମ୍ ପର୍ଯ୍ୟାବରଣ ଦୁଇ ପ୍ରକାର ବା ଦୁଇ ଭାଗରେ ବିଭକ୍ତ କରାଯାଇଛି ଏହାର ଅର୍ଥ ଭୌତିକ ଏବଂ ଜୈବିକ ଭେଦରେ ପର୍ଯ୍ୟାବରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ପର୍ଯ୍ୟାବରଣ ଭୌତିକ ଏବଂ ଜୈବିକ ଭେଦରେ ଦୁଇ ପ୍ରକାର ଅଟେ ଏଠାରେ ପର୍ଯ୍ୟାବରଣ ସନ୍ଧିବିଚ୍ଛେଦ କ'ଣ ହେଇଯିବ ପରିଯୁକ୍ତ ଆବରଣମ୍ ଏବଂ ଏହାର ପ୍ରକୃତି ପତ୍ର ଯଦି ଆମେ କରିବା ତେବେ ଏହାର ପ୍ରକୃତି ପତ କ'ଣ ହେଇଯିବ পরিযুক্ত আযুক্ত যুক্ত লিউট কৃযুক্ত আযুক্ত ব্রুযুক্ত লিউট পর্যাণম তে এখানে আমি জানলে পর্যাবরণকু দুই ভাগরে বিভক্ত করা যাইছি যথা ভৌতিক পর্যাবরণ এবং জৈবিক পর্যাবরণ পরবর্তী লাইন দেখা ভৌতিক পর্যাবরণে পঞ্চভূতান জৈবিক ବୃକ୍ଷାଣ ଜୀବାନାଂ ଗ୍ରହଣ ହେବତିକ ପର୍ଯ୍ୟାବରଣେ ପଞ୍ଚଭୂତାନା ଅର୍ଥାତ୍ ଭୌତିକ ପର୍ଯ୍ୟାବରଣରେ ପଞ୍ଚମହାଭୂତକୁ ବା ପଞ୍ଚଭୂତକୁ ଗ୍ରହଣ କରାଯାଇଛି ଜୈବିକେ ବୃକ୍ଷାଣ ଜୀବାନାଂ ଗ୍ରହଣ ହେବିକେ ଅର୍ଥାତ୍ ଜୈବିକ ପର୍ଯ୍ୟାବରଣରେ ବୃକ୍ଷାଣ ଜୀବାନାଚ ଗ୍ରହଣ ହେବକ୍ଷ ଏବଂ ଜୀବମାନଙ୍କୁ ବା ସମସ୍ତ ପ୍ରାଣୀ ଜଗତକୁ ଗ୍ରହଣ କରାଯାଇଛି ଏହାର ଅର୍ଥ ପର୍ଯ୍ୟାବରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଯଥା ଭୌତିକ ପର୍ଯ୍ୟାବରଣ ଏବଂ ଜୈବିକ ପର୍ଯ୍ୟାବରଣ ଭୌତିକ ପର୍ଯ୍ୟାବରଣ ମଧ୍ୟରେ ପଞ୍ଚମହାଭୂତମାନଙ୍କୁ ଗ୍ରହଣ କରାଯାଇଛି କିଏ କିଏ ଆକାଶ ବାୟୁ ଅଗ୍ନି ଜଳ ଏବଂ ପୃଥିବୀକୁ ଭୌତିକ ପର୍ଯ୍ୟାବରଣ ମଧ୍ୟରେ ଗ୍ରହଣ କରାଯାଇଛି ବା ଏମାନଙ୍କର ସମାହାରକୁ ଆମେ କହିପାରିବା କ'ଣ ଭୌତିକ ପର୍ଯ୍ୟାବରଣ ସେହିପରି ଜୈବିକ ପର୍ଯ୍ୟାବରଣ ମଧ୍ୟରେ ବୃକ୍ଷ ଜଗତ ଏବଂ ପ୍ରାଣୀ ଜଗତକୁ ଗ୍ରହଣ କରାଯାଇଛି ଏଠାରେ ଗ୍ରହଣମ୍ ଏହି ପଦଟିର ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିପାରିବା ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ ଗ୍ରହଯୁକ୍ତ ଲିଉଟ୍ ପ୍ରତ୍ୟୟ କ'ଣ ହେଇଯିବ ଗ୍ରହଯୁକ୍ତ ଲିଉଟ୍ ପ୍ରତ୍ୟୟ କାରଣ ଏହାର ଶେଷରେ ନମ୍ ଉଚ୍ଚାରଣ ଆସୁଛି ପୁଣି ଥରେ ଓଡ଼ିଆରେ କହିଦେଉଛି ଭୌତିକ ପର୍ଯ୍ୟାବରଣ ମଧ୍ୟରେ ପଞ୍ଚମହାଭୂତଙ୍କୁ ଏବଂ ଜୈବିକ ପର୍ଯ୍ୟାବରଣ ମଧ୍ୟରେ ବୃକ୍ଷ ଏବଂ ପ୍ରାଣୀ ଜଗତକୁ ଗ୍ରହଣ କରାଯାଇଛି ପରବର୍ତ୍ତୀ ଲାଇନ ଦେଖିବା ପ୍ରାଣିନ ଭୂମେହେ ଭୋଜନମ୍ जला जलम जल वायुमण्डला प्राणवायुम चृही जीवन प्राणि अर्थात प्राणी मे भूमेह भोजन भूमिरु भोजन जला जलम् जु जल वायुमण्डला प्राणवायुम वायुमंडला जीवन वायुमण्डलाथ कयुमण्डलु प्राणवायुम चृही जीवन प्राणवायु ଗ୍ରହଣ କରି ଜୀବନ ଧାରଣ କରିଥାନ୍ତି ଆମେ ପ୍ରାଣବାୟୁ କାହାକୁ କହୁଛେ ଅମ୍ଳଜାନକୁ ଆମେ ପ୍ରାଣବାୟୁ ବୋଲି କହୁଛେ କାରଣ ଆମେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ନିଜର ଜୀବନ ଧାରଣ କରିଛେ ଏଠାରେ ସନ୍ଧିବି ଚେ ଜଳାତ୍ଯୁକ୍ତ ଜଳମ୍ ଜଳା ଜଳମ୍ କ'ଣ ହେଇଯିବ ଜଳାତ୍ଯୁକ୍ତ ଜଳମ୍ ସେହିପରି ବାୟୁମଣ୍ଡଳା ଏହାର ସକାରଣ ବିଭକ୍ତି କ'ଣ ହେଇଯିବ ଅପାଦାନେ ପଞ୍ଚମୀ ଏବଂ ଭୂମେହେ ଏହା ମଧ୍ୟ ଅପାଦାନେ ପଞ୍ଚମୀ ସେହିପରି ଆମେ କରିପାରିବା ଜଳାତ୍ ଜଳମ ଯେଉଁ କଲେ ଏଥିରେ କ'ଣ ଅଛି ଜଳାତ୍ ଏହା ମଧ୍ୟ ପଞ୍ଚମୀ ବିଭକ୍ତି ତେଣୁ ଏହାର ସକାଳୁ ବିଭକ୍ତି କ'ଣ ହେଇଯିବ ଅପାଦାନେ ପଞ୍ଚମୀ ଏବଂ ଏଠାରେ ପ୍ରାଣୀ ନହ ଏହି ଶବ୍ଦଟି କ'ଣ ହେଇଯିବ କର୍ତ୍ତରୀ ପ୍ରଥମା କ'ଣ ହେଇଯିବ କର୍ତ୍ତରୀ ପ୍ରଥମା ପରବର୍ତ୍ତୀ ଲାଇନ ଦେଖିବା ଭୌତିକ ପର୍ଯ୍ୟାବରଣସୁରା ଜୀବଜଗତ ସୁରକ୍ଷିତ ଭବିଷ୍ୟତ ଭୌତିକ ପର୍ଯ୍ୟାବରଣସୁରା ଅର୍ଥାତ୍ ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ଭବିଷ୍ୟତି ସମଗ୍ର ଜୀବଜଗତ ସୁରକ୍ଷିତ ହୋଇପାରିବ ଅର୍ଥାତ୍ ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ସମଗ୍ର ଜୀବଜଗତ ସୁରକ୍ଷିତ ହୋଇପାରିବ କ'ଣ ହେଇପାରିବ ଯଦି ଆମେ ଭୌତିକ ପର୍ଯ୍ୟାବରଣକୁ ସୁରକ୍ଷା ଦେଇପାରିବା ତେବେ ସମଗ୍ର ଜୀବଜଗତ ମଧ୍ୟ ସୁରକ୍ଷିତ ରହିପାରିବ ଭୌତିକ ପର୍ଯ୍ୟାବରଣରେ କାହା କାହାକୁ ଗ୍ରହଣ କରାଯାଇଛି ଭୌତିକ ପର୍ଯ୍ୟାବରଣ ମଧ୍ୟରେ ପଞ୍ଚମହାଭୂତଙ୍କୁ ଗ୍ରହଣ କରାଯାଇଛି ତେଣୁ ଆମେ ଯଦି ଏହି ପଞ୍ଚମହାଭୂତମାନଙ୍କୁ ସୁରକ୍ଷିତ ରଖିପାରିବା ବା ସୁରକ୍ଷା ଦେଇପାରିବା ତେବେ ସମଗ୍ର ଜୀବଜଗତ ମଧ୍ୟ ସୁରକ୍ଷିତ ହୋଇପାରିବ ଯଦି ଏମାନଙ୍କ ମଧ୍ୟରୁ କାହାର ଜଣର ବି ଯଦି ବିପର୍ଯ୍ୟୟ ହୁଏ ତେବେ ସମଗ୍ର ଜୀବଜଗତ ଏହାର କୁପ୍ରଭାବ ନିଶ୍ଚିତ ଭାବରେ ଭୋଗିବ ବା ସମସ୍ତ ଜୀବଜଗତ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବ ତେଣୁ କ'ଣ କରିବା ଉଚିତ ଭୌତିକ ପର୍ଯ୍ୟାବରଣକୁ ସୁରକ୍ଷା ଦେବା ଦ୍ୱାରା ସମଗ୍ର ଜୀବଜଗତ ସୁରକ୍ଷିତ ହୋଇପାରିବ ଏଠାରେ ସୁରକ୍ଷା ଏହାର ସକାଳୁ ବିଭକ୍ତି କ'ଣ ହେଇଯିବ ହେ ତୌ ତୃତୀୟା କ'ଣ ହେଇଯିବ ହେ ତୌ ତୃତୀୟା ସେହିପରି ଏଠାରେ ମୁଁ ଛାଡ଼ି ଦେଇଛି ପ୍ରାଣବାୟୁ ଏହାର ସମାଜ କ'ଣ ହେଇଯିବ ପ୍ରାଣାନାମା ବାୟୁ ହୁ ତ ଏହା ଏକ ମଧ୍ୟବଲୋପି କର୍ମଧାର ସମାଜ ମଧ୍ୟବଲୋପି କର୍ମଧାର ସମାଜର ବିଗ୍ରହ ପାଖରେ ଥିବା ମଧ୍ୟ ପଦ ତାହା ସମସ୍ତ ପଦରେ ଲୋପ ହୋଇଯାଇଥାଏ ଯେପରି ଏଠାରେ ହେଇଛି ପ୍ରାଣାନାମା ବାୟୁ ହୁ ସ୍ତମ୍ ଏହାର ସମସ୍ତ ପଦରେ ନାମା ପଦଟି ଲୋପ ହୋଇଯାଇଛି ତେଣୁ ଏହିଭଳି ସମାଜକୁ କ'ଣ କୁହାଯିବ ମଧ୍ୟବଲୋପି କର୍ମଧାରେ ସମାଜ ଏବେ ଦେଖିବା ପୃଥିବୀ ଏହାକୁ ଭୌତିକ ପର୍ଯ୍ୟାବରଣ ମଧ୍ୟରେ ଗ୍ରହଣ କରାଯାଇଛି କାରଣ ପୃଥିବୀ ପଞ୍ଚମହାଭୂତମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ଏହାକୁ ସ୍ଥୁଳତମା ମଧ୍ୟ କୁହାଯାଏ କାରଣ ଅନ୍ୟ ସମସ୍ତ ଭୂତମାନେ ପୃଥିବୀ ସହିତ ସଂଶ୍ଳିଷ୍ଟ ହୋଇ ଅଛନ୍ତି ତେଣୁ ଏହାକୁ ସ୍ଥୁଳତମ ମଧ୍ୟ କୁହାଯାଇଥାଏ ପୃଥିବୀ ବିଶ୍ୱମ୍ଭରା ବସୁଧାନୀ ପ୍ରତିଷ୍ଠା ଜଗତ ନିବେଶନୀ ଅଥର୍ବେଦ ଏକ୍ସ ଡବଲ୍ ଆଇ ସିକ୍ସଟିନ୍ ବର୍ଷରେ ଏହା କୁହାଯାଇଛି କ'ଣ କୁହାଯାଇଛି ପୃଥିବୀ ବିଶ୍ୱମ୍ଭରା ବିଶ୍ୱମ୍ଭରା ଅର୍ଥ ଯିଏ ବିଶ୍ୱକୁ ଭରଣ ପୋଷଣ କରିଥାଏ ତାକୁ ବିଶ୍ୱମ୍ଭରା କୁହାଯାଏ ଏହାର ସମାଜ ମଧ୍ୟ ହୋଇପାରିବ ସମାଜ କ'ଣ ହେଇଯିବ ବିଶ୍ୱମ୍ଭରତୀ ଯା କ'ଣ ହେଇଯିବ ବିଶ୍ୱମ୍ଭରତୀ ଯା ଉପପଦ ତତ୍ପୁରୁଷ ସମାଜ ସେହିପରି ବସୁଧାନୀ ଅର୍ଥାତ୍ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଏବଂ ଖଣିଜ ଦ୍ରବ୍ୟ ଗୁଡ଼ିକୁ ଯିଏ ନିଜ ଭିତରେ ଧାରଣ କରି ରଖିଛି ତାକୁ ବସୁଧାନୀ କୁହାଯାଏ ଅର୍ଥାତ୍ ଏଠାରେ ପୃଥିବୀକୁ ବସୁଧାନୀ ବୋଲି କୁହାଯାଇଛି କାରଣ ପୃଥିବୀ ମଧ୍ୟରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଏବଂ ଖଣିଜ ଦ୍ରବ୍ୟ ଗୁଡ଼ିକ ଗଛିତ ହୋଇ ରହିଛି ପ୍ରତିଷ୍ଠା ଜଗତ ନିବେଶନୀ ପ୍ରତିଷ୍ଠା ପ୍ରତିଷ୍ଠାର୍ ତ କ'ଣ ଯିଏ ଅନ୍ୟକୁ ଆଶ୍ରୟ ଦେବା ସହିତ ତାଙ୍କୁ ପ୍ରତିଷ୍ଠା କରାଇଥାଏ ଏଠାରେ ପୃଥିବୀକୁ କୁହାଯାଇଛି ସେହିପରି ଜଗତ ନିବେଶନୀ ଅର୍ଥାତ୍ ଯିଏ ସମଗ୍ର ଜଗତକୁ ନିଜ ଭିତରେ ଧାରଣ କରି ରଖିଛି ଏବଂ ସମଗ୍ର ଜଗତକୁ ଯିଏ କଲ୍ୟାଣ କରିଛି ସିଏ ହେଉଛି ପୃଥିବୀ ମାତା ତେଣୁ ପୃଥିବୀ ବିଶ୍ୱମ୍ବରା ବସୁଧାନୀ ପ୍ରତିଷ୍ଠା ଜଗତ ଓ ନିବେଶନୀ ପୃଥିବୀ ଅସ୍ମାକମ୍ ମାତା ଅର୍ଥାତ୍ ପୃଥିବୀ ଆମ୍ଭମାନଙ୍କର ମାଆ ବା ପୃଥିବୀ ଆମର ମା ଅଟେ ଏଠାରେ ପୃଥିବୀ ଶବ୍ଦଟି କର୍ତ୍ତରୀ ପ୍ରଥମ ହେବ ସେହିପରି ଅସ୍ମାକମ୍ ଏହି ଶବ୍ଦଟି କ'ଣ ହେଇଯିବ ଷଷ୍ଠୀ ବିଭକ୍ତି ଅଛି ତେଣୁ ଏହାକୁ କୁହାଯିବ ଶେଷ ଷଷ୍ଠୀ କ'ଣ କୁହାଯିବ ଶେଷ ଷଷ୍ଠୀ ପରବର୍ତ୍ତୀ ଲାଇନ ଦେଖିବା ପୃଥିବୀ ଜୀବଜଗତ ବୃକ୍ଷ ଜଗତ ରତ୍ନାଣୀ ଖଣିଜ ଦ୍ରବ୍ୟାଣୀ ଚ ଧାରୟତୀ କ'ଣ ହେଇଛି ପୃଥିବୀ ଜୀବଜଗତ ବୃକ୍ଷ ଜଗତ ରତ୍ନ ଏବଂ ଖଣିଜ ଦ୍ରବ୍ୟଗୁଡ଼ିକୁ ଧାରଣ କରିଛି ବା ଧାରଣ କରି ରଖିଅଛି ଏଠାରେ জীৱ জগত এৰ সমস কণ হৈ যাব জীৱানম জগত কণ হৈ যাব জীৱানম জগত এয়া ষষ্ঠী তৎপুৰুষ সমাজ সেইপৰি বৃক্ষ জগত এৰ মধ্য সমাজ কণ হৈ যাব বৃক্ষানম জগত ষষ্ঠী তৎপুৰুষ সমস সেইপৰি পৰৱৰ্তী শব্দ খনিজ দ্ৰব্যাণী এৰ সমৰ বিগ্ৰহ বাক্য কণ হৈ যাব খনিজানী দ্ৰব্যাণী কণ হৈ যাব খনিজানী ଦ୍ରବ୍ୟାଣୀ ଏହା ଏକ କର୍ମଧାର ସମାଜ କାରଣ ଏହାର ପରପଦରେ ବହୁ ବଚନ ଅଛି ତେଣୁ ଏହାର ବିଗ୍ରହ ବାକ୍ୟ କଲାବେଳେ ତାର ପୂର୍ବପଦରେ ମଧ୍ୟ ବହୁ ବଚନ କରାଯିବ ତେଣୁ ଏହାର ପୂର୍ବପଦ ଖଣିଜ ବହୁ ବଚନ ହେଇ କ'ଣ ହେଇଗଲା ଖଣିଜାନି ତେଣୁ ଏହାର ବିଗ୍ରହବାକ୍ୟ ହେଇଛି ଖନିଜାନି ଦ୍ରବ୍ୟାଣୀ ଏହା ଏକ କର୍ମଧାର ସମାଜ ସେହିପରି ଏଠାରେ ସନ୍ଧିବିଚେଦ ଜଗତ ଓ ନିବେଶନୀ କ'ଣ ଅଛି জগত নেশনী এর সন্ধিবিচ্ছেদ কে যাব জগত নেশনী কণ জগত তার বিসর্গযুক্ত নী পরবর্তী লাইন পৃথিবী সংরক্ষণ সর্বে সুরক্ষিত ভবিষ্যন্ত অর্থাৎ পৃথিবী সংরক্ষণ দ্বারা বা পৃথিবীরা সুরক্ষা দ্বারা সমস্ত সুরক্ষিত হয়ে পড়বে এখানে সংরক্ষণ এর চকা বিভক্তি কণ হৈ যৌ তৃতিয়া কণ হৈ যাব হে তৌ তৃতিয়া সেইপৰি এৰ প্ৰকৃতি পত্যয় কৰি পাৰিবা এৰ প্ৰকৃতি পত হৈ যাবুক্ত ৰক্ষুক্ত লিউট কণ হৈ যাব সমযুক্ত ৰক্ষযুক্ত লিউটী লাইন ভূমেহে প্ৰদূষণে ন ৰোগ জায়তে অৰ্থাৎ ভূমিৰ প্ৰদূষণ দ্বাৰা ৰোগগুড়িক ସୃଷ୍ଟି ହୁଅନ୍ତି କାହାର ପ୍ରଦୂଷଣ ଦ୍ୱାରା ଭୂମିର ପ୍ରଦୂଷଣ ଦ୍ୱାରା ରୋଗ ଗୁଡ଼ିକ ସୃଷ୍ଟି ହୋଇଥାନ୍ତି ଏଠାରେ ମଧ୍ୟ ପ୍ରଦୂଷଣ ଏହା କ'ଣ ହେଇଯିବ ହେତୁ ତୃତୀୟା ପରବର୍ତ୍ତୀ ଲାଇନ ଦେଖିବା ବୃକ୍ଷାଣ ବୃଥା ଛେଦନ ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗଣ ଚ ଭୂମି ହିଁ ପ୍ରଦୂଷିତା ଶକ୍ତିହୀନ ଚବତି କ୍ଷଣ ବୃଥାଛେଦନ ଅର୍ଥାତ୍ ବୃକ୍ଷଗୁଡ଼ିକର ବୃଥା ଛେଦନ କରିବା ଦ୍ୱାରା ବା ବୃକ୍ଷଗୁଡ଼ିକୁ ବିନା କାରଣରେ କାଟିବା ଦ୍ୱାରା ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗ ଭୂମି ହିଁ ପ୍ରଦୂଷିତ ଶକ୍ତିହୀନ ଚବତି ଅର୍ଥାତ୍ ଅତ୍ୟଧିକ ରାସାୟନିକ ସାର ଏବଂ କୀଟନାଶକ ବିଷ ପ୍ରୟୋଗ କରିବା ଦ୍ୱାରା ଭୂମି ପ୍ରଦୂଷିତ ଏବଂ ଶକ୍ତିହୀନ ହେଉଛି ଏଠାରେ ସନ୍ଧିବିଚେ ଭବତି ଭୁକ୍ତ ଅତି ଭବତି ସେହିପରି ଶକ୍ତିହୀନା ଏହାର ସମାସ ହୋଇପାରିବ ଶକ୍ତିହୀନା ତୃତୀୟା ତତ୍ପୁରୁଷ ସମାସ ଏବଂ ପରବର୍ତ୍ତୀ ସମାସ ଆମେ କରିପାରିବା କୀଟନାଶକ ଏହାର ସମାସ ହୋଇଯିବ କ'ଣ କୀଟାନାମ ନାଶକ ଷଷ୍ଠୀ ତତ୍ପୁରୁଷ ସମାସ ସେହିପରି ପ୍ରଦୂଷିତା ଏହାର ପ୍ରକୃତି ପଥ କ'ଣ ହେଇଯିବ ପ୍ରଯୁକ୍ତ ଦୁଷ୍ଯୁକ୍ତ କଥପ୍ରତ୍ୟୟ ଏବଂ ଯୁକ୍ତ ଟାପ୍ ପ୍ରତ୍ୟୟ କାରଣ ଏଠାରେ ଆକାରମାତ୍ରା ଅଛି ଆମେ ଏଠାରେ ସେଥିପାଇଁ ଟାପ୍ ପ୍ରତ୍ୟୟର ବ୍ୟବହାର କରିପାରିବା ତେଣୁ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଗଲା ପ୍ରଯୁକ୍ତ ଦୁଷ୍ଯୁକ୍ତ କଥପ୍ରତ୍ୟୟ ଯୁକ୍ତ ଟାପ ସେହିପରି ଆମେ କରିପାରିବା ଶକ୍ତି ହି ଶକ୍ଯୁକ୍ତ କିତିନ ପ୍ରତ୍ୟୟ ଏବଂ ହିନା ହା ଯୁକ୍ତ କଥପ୍ରତ୍ୟୟ ଯୁକ୍ତ ଟାପ ପରବର୍ତ୍ତୀ ଲାଇନ୍ ভূমি প্রকৃতি উচ্যতে ভূমি প্রকৃতি কুহায় এখানে প্রকৃতি এর প্রকৃতি প্রত্যয় কোণ হয়ে যুক্ত ক্রুযুক্ত কীতি প্রত্যয় কোণ হয়ে যাব প্রযুক্ত ক্রুযুক্ত কীতিন প্রত্যয় অত তাস সংরক্ষণ নর্ম সংরক্ষিত অত এণু তসক্ষণ তাররক্ষণ করা দ্বারা সর্বম সংরক্ষিত ভবতি সমস্ত সুরক্ষিত হব বা সমস্তে সুরক্ষিত রয়েপারে